डिमोनिटाइजेशन जितेबाला हेइथिला गोटे कथा चर्चा होतला जे जो प्रकार टेररिज्म अर्थात जो प्रकार आतंकवादी कार्यकलाप चलीला ता ऊपर अंततः गोटे बड़ धरणर रोक लागि पारिबो सेही प्रयास रे केंद्र सरकार सेही लक्ष्य रे लगातार भाबे मध्य कार्यानुष्ठान ग्रहण करथिले एबे निकट रे गोटे बड़ कार्यानुष्ठान हेछि नेशनल इन्वेस्टिगेशन एजेंसी एनआईए विभिन्न जगार पीएफआई अर्थात पॉपुलर फ्रंट ऑफ इंडिया जो संगठन की आतंकवादी संगठन को पैसा जोगाउछि फंडिंग करुछि ए प्रकार अभियोग अछि तो ये आधार रे विभिन्न जगार कार्यानुष्ठान होती पाखापाखि 100 रु अधिक नेता पीएफआई रु गिरफ कर तेणु ये कथा को यदि देखा गोटे बड़ प्रयास गोटे बड़ पदक्षेप कह जाए टेरर फंडिंग को रोकवर किसी मात्रा रे प्रयास सहायक हम यह आज 9 PM प्राइम टाइम आलोचना रही टेरर फंडिंग टेंशन ए प्रसंगे आलोचना करने मो सहित अतिथि मैंने पैनल रे उपस्थित अच्छा वरिष्ठ स्तंभकार सहित ओम प्रकाश आम सहित उपस्थित अच्छा श्रीयुक्त कर्नल विश्वम्बर दास रक्षा विशेषज्ञ आम सहित उपस्थित अच्छा संजीव मारिक पूर्वतन पुलिस महानिर्देशक नुमान खान अध्यक्ष इस्लामिक डेवलपमेंट फाउंडेशन IDF आम सहित उपस्थित अच्छा आप समस्त को स्वागत करुच्छे आलोचना को नुमान खान जी मु प्राथमिक प्रतिक्रिया आपणकर नवाकु चाहूँगी आपणकर ए घटना उपर प्रतिक्रिया कौन एनआईए रो पदक्षेप एवं गोटे बड़ अभियोग पीएफआई रो सदस्य माने टेरर फंडिंग रे गोटे प्रमुख सहायक भूमिका नौले ए प्रकार अभियोग को आपण केमती देखुछो नुमान खान जी सुनी पार्छन मते बोध हुए किसी जांत्रिक त्रुटि रही पहुँचवा संभवपर हो पारे मो शब्द पहुँची पार नहीं परवर्त समय फेर निश्चित भाव प्रतिक्रिया ना सहित तो संजीव मारिक जी मतलब शुणी पार्टी आप मुझे आप रिएक्शन चाहूँगी या भितर जे ए प्रकार पदक्षेप एनआईए गोटे बड़ भूमिका नहीं जो कथा सब चर्चा ही आसला जे टेरर फंडिंग बाहर नुहे इंटरनाली बहुत किसी फंडिंग हो तो एक गोटे स्पष्टता आसी एनआईए जो पदक्षेप नहीं आम कमी तर्जमा करवा जे एनआईए जे पदक्षेप नहीं निश्चय कोनो प्रकार रो से मान पाखरे तथ्य थिवो किछि प्रमाण थिवो कि पीएफआई कोन आतंकी गतिविधि रे संपृक्त रहुछि एटा प्रकार किछि थिवो पैसा रो भी एकदम जे तार फंडिंग होउछि सेटी भी कोटी फंडिंग होउछि बेले बेले अभी अभियोग होइछि कि तालिबान किंबा अलकायदा रूप से माने पैसा नै छंती मिडिल ईस्ट कंट्रीज सेट रु से माने को फंडिंग होउछि और एटा जिनिस को नै करी ए माने जे देखंतु आतंकी आतंकी घटना को से माने परिणाम दे छंत कि नै एटा वर्तमान रे कहिबे सबूत पाइले कहा जीवो पूर्व रु ए माने विरुद्ध अभियोग होइछि परंतु दु मत नुहे कि गोटे हिंसक माना आचरण ये अच्छी ऑर्गेनाइजेशन हिंसा रे से माने विश्वास करे आ हिंसा धर्म को नेकरी हिंसा रो उपरे से माने संगे संगे ओली जानती उदाहरण अच्छी आपन 2011 रे गोटे प्रोफेसर केरला रो प्रोफेसर को कते मुस्लिम छात्र माने आहत हेतिले से जी गोटे प्रश्न पचारिथिले परीक्षा रे सेटी तार धर्म को आहत करूला तार धर्म रो जे विश्वास है ताको आहत थिला ताकु नहीं करी से प्रोफेसर से माने हाथ काटी दे थिले सेटी 27टा पीएफआई रो मेंबर मान को चार्जशीट भी कराई जाय थिला आ से माने कन्विक्शन भी होई छंती तो ए प्रकार से माने करंती तापर ए माने बहुत थरे आरएसएस संगे हिंसक झड़प होई छी आरएसएस संस्था संगे ए मानर बहुत थरे हिंसा रे मारपीट हेछि झमेला हेछि आ एमाने कत्ते गुड़ी को प्राय 14-15 टा आरएसएस सदस्यों को एमाने हत्या करिसेंते यार प्रमाण अछि बना से केरला रो अछि तापर सीपीएम वाला को भी
सीपीएम जो पार्टी रो जे सदस्य मान अछन्ते से मानको भी हत्या करछन्ती ए सब से माने विरुद्ध बहुत केस अछि तो ए जो संस्था अछि आपन देखबे कि प्रकृति रे जहां हम तथ्य रहूछि कि 2006 रे आरंभ होइछि नाही ए संस्था 1993 रे आरंभ हेथिला परंतु 2006 पर्यंत लाइमलाइट कते आसी नथिला जो कथा आपण चाहती तमाम दिगो को जति देखिबा नुमान खान जी बोधवे मो सहित पुनि थरे जोडियो बा संभव पर हेई पारिछंती नुमान खान जी जति मते सुणी पारुछंती मु टिके आपणक रिएक्शन चाहुतिले प्रकृति रे एभळी पदक्षेप को आपण किबळी देखुछंती किबळी ताकु तर्जमा करुछंती एवं विशेष करके इस्लामिक डेवलपमेंट फाउंडेशन आकु किबळी देखुची जे पीएफआई ऊपर जो एक्शन है जो प्रकार पदक्षेप निया जाए जो अभियोग गुरुत्वपूर्ण कथा हूँ जो अभियोग जे विभिन्न टेररिस्ट एक्टिविटीज को फंडिंग करा जाऊथला कथा हूँ जे पीएफआई गोटे संगठन 2006 रे गठन है एवं या पूर्वर से सब लोक जे सिमी जो संगठन अछि बैंड ऑर्गेनाइजेशन सिमी रो से माने मेंबर थिले राइट एवं सिमी रो सदस्य तेनो से माने एपीएफआई रे जोडित है कि सेई भारे गोटे एक्टिविटी तांकर चली छि किंतु प्रश्न होछि ई कथा जे जेहेतु गोटे संगठन गोटे ऑर्गेनाइजेशन 2006 मसिया रु एक्टिव रही छि एवं पूर्वरु से माने एक्टिव रहिथिले किंतु तांकु तांकर एक्टिविटी रे देखा जाउ छि जे से माने इलीगल फंडिंग होउची टेररिस्ट ऑर्गेनाइजेशन रो लिंक अछि बोली कि रिपोर्ट आसुची एवं से माने किछि क्रिमिनल केयर सहित जोडित रहउछंती से मानकर एही टाइप एंटी सोशल एक्टिविटी रहउछि बोली कि तांकर रिपोर्ट आसुची आज एवं तांकर विरुद्ध रे एक्शन वर्तमान निया जाउछि संस्था तरफ तो कथा होउछि आमर क्वेश्चन होउछि जे आमे प्रथमे एही भडी संगठन बा एही भडी लोक को आमे काहे कि तांको स्प्रेड करिवक दउछु ए टाइप ऑर्गेनाइजेशन काहीं स्प्रेड करुची तार एक्टिविटी को से काहीं करुची एवं परवर्ती गोटे समय रे ताको आमे ताप पाकर आमे विभिन्न प्रकार दोष आरोप करी कि आमे ताको धरुचु ए जतेबे प्रथम रे आमर इंटेलिजेंस अछि आमर संस्था रहिछि पुलिस डिपार्टमेंट रहिछि सबु रहिबा सत्रे एभळी गोटे संगठन काहीं स्प्रेड करिवो एवं ए टाइप जिनस काहीं हबो एवं एते दिन परे विस्तार लाभ करिया परे बहुत तार क्रिमिनल बैकग्राउंड हे गेला परे आज ताको धरा जीवो दैट इज द क्वेश्चन एंड व्हाई दिस एवं ए टाइप रे जिनस काहे के होची एबळे टाइप रे ऑर्गेनाइजेशन काहे के एप्री एक्टिविटी आरंभ करूची या पर भी चिंता करिवार रहची कारण जेतेबळे धरतो से एंगेज हे जाउची केतेबळे आरएसएस सहित एंगेज हे जाउची बजरंग दल सहित एंगेज हे जाउची सेठी तांका भितरे क्रिमिनल एक्टिविटी हे जाउची तेनो आमे देखिवार दरकार अछि जे कोन कारण अछि ता पछरे जे एई पीएफआई हो बा सिमी हो ए टाइप रो ऑर्गेनाइजेशन काहे कि एबळी एक्टिविटी करूची एवं देश रे गडा काहे एक्टिविटी होची ए टोटल उपरे हमर एक्शन ठीक भाबरे नबा उचित कोटि कोटि हमर लेकुना रहिची लीक पॉइंट रहिची जा पई आज एसो परिस्थिति उपजुची ओके आ भितरे एनआईए रो जो पदक्षेप को पॉपुलर फ्रंट ऑफ इंडिया जो बा पीएफआई रहिची से संगठन पखरु निंदा करा जाईची एटा गुटे आग्रेसिव स्टेप गुटे विंडिक्टिव स्टेप गुटे प्रकार दमन करिवार पदक्षेप ए प्रकार स्टेटमेंट आसीची सोशल मीडिया रे अंततः तार जो पीआर एजेंसी बा तांकर जो पीआर जे रहिचंती से मानको पखरु ए प्रकार गुटे स्टेटमेंट आसीची सामना को ओम प्रकाश मु टिके आपनको पाकु को आसुची तमाम दिगो को आमे तर्जमा करिवा जेंति आपन नुमान खान जी को सुनुतले जे ए संगठन को जेते सिमिरु ए संगठन गोटे पैरेंट ऑर्गेनाइजेशन रु जेते आसला कल्चर है बहुत मात्रा रे बढ़िला ए प्रकार सुजोग काई दियागला एवं परवर्ती समय ए प्रकार अभियोग को काई के सामना कोना जाउ छी ए प्रकार गोटे गुरुत्वपूर्ण अभियोग से बाडु छंती एवं कोठी ना कोठी से कहउछंती जदि आमे परोक्ष रे ताकु बुझिबा जे आमे डाहाणी हे कि लागुचे गुणिया हे कि छोडुचे नहीं पॉपुलर फ्रंट ऑफ इंडिया जोडा को पीएफआई कहउछंती से आगुरु थिला नेशनल डेवलपमेंट फ्रंट बा एनडीएफ बोली कहला से कर्नाटक रे रजिस्ट्रेशन होता केरल रे तार एक्टिविटीज बहुत स्प्रेड कर निजुक आगे कहते आम गोटे वॉलंटियर ऑर्गेनाइजेशन सोशल ऑर्गेनाइजेशन आम सोशल एक्टिविटीज उपरे काम करूछु किंतु एबे सिमी रो आमर जोटा एनआईए नेशनल इन्वेस्टिगेशन एजेंसी रही हाथ में एबे लागिछि कारण पीएफआई आन एक्सट्रीमिस्ट इस्लामिक ऑर्गेनाइजेशन इन इंडिया इज वर्किंग जी उग्रपंथी गोटे संगठन जी अलकायदा सहित तालिबान सहित
ଫଣ୍ଡିଂ କରୁଛି ଏବଂ ତାଙ୍କର ଆଇଡିଓଲୋଜି କି ଏମାନେ ଭାରତରେ ପ୍ରଚଳନ କରୁଛନ୍ତି ଏବଂ ଆଣ୍ଟି ହିନ୍ଦୁ ଏବଂ ଆଣ୍ଟି ନ୍ୟାସନାଲ ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ସେମାନେ ବିଶ୍ୱାସ କରୁଛନ୍ତି ଏବଂ ସେ ଚେକ୍ ଦେବାକୁ ବସିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନକୁ। ତାଙ୍କର କାମ ହେଲା ତାଙ୍କର ଯେଉଁଟା ଏଜେଣ୍ଡା ଆସିଛି ଇସଲାମିକ ଜଷ୍ଟିସ୍ ଆଣ୍ଡ ଫ୍ରିଡମ୍କୁ ପ୍ରମୋଟ କରିବେ, ଆଡଭୋକେଟ୍ କରୁଛନ୍ତି ସେମାନେ ମୁସଲିମ ରିଲିଜନ ଉପରେ ଏବଂ ରିଜର୍ଭେସନ ଉପରେ। ତାଙ୍କର ଆଉ ଗୋଟେ ବଡ଼ ଡିମାଣ୍ଡ ରହୁଛି ପର୍ସନାଲ ଲ କୋର୍ଟ ଫର୍ ମୁସଲିମ। ସେମାନଙ୍କ ଗୋଟେ ପର୍ସନାଲ ଲ ଆପଣ ଜାଣିଥିବେ ଯେମିତି ସିରିଆ ଲ ଚାଲିଛି, ପର୍ସନାଲ ଲ ଗୋଟେ ମୁସଲିମ ବା ଇସଲାମିକ ମାନଙ୍କ ପାଇଁ ଅଛି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କୋର୍ଟ କରାଯାଉ। ଦିସ୍ ଇଜ୍ ଇଣ୍ଡିଆ ଯେଉଁଠି ଏଇ କାର୍ଯ୍ୟକଳାପ ଗୁଡ଼ାକ ଚାଲେ ଏବଂ ତାକୁ ଏନ୍ଆଇଏ ଯେଉଁଟାକୁ ଆଜି କରିଛି ପ୍ରାୟ 11 ଜାଗାରେ ସେ ରେଡ୍ କରିଛି ଏବଂ 100ରୁ ଉର୍ଦ୍ଧ୍ୱ ତାଙ୍କର ଯେଉଁମାନେ ଫ୍ରଣ୍ଟିୟର ଅଛନ୍ତି ତାଙ୍କର ନେତାମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି, ହେପାଜତକୁ ନେବେ ଏବଂ ଇଣ୍ଟରୋଗେସନ୍ କଲେ ଜଣାପଡ଼ିବ ସେମାନଙ୍କର ଆହୁରି ଭିତରେ କ'ଣ ଥିଲା, ଟେରୋରିଷ୍ଟ ଫଣ୍ଡିଂ ଥିଲା ନା ନାହିଁ, ଆଣ୍ଟି ହିନ୍ଦୁ ଆଣ୍ଟି ନ୍ୟାସନାଲିଜମ୍ ଇଏ ଯେଉଁ କାମ କରୁଛି ଏଗୁଡ଼ାକୁ ପଦାକୁ ଆସିବ। ନିଶ୍ଚିତ ଭାବେ ଏଠି ଗୋଟେ ଲଗାତାର ଭାବେ ଗୋଟେ ବଡ଼ କ୍ୟାମ୍ପେନ୍, ଯଦି ଆମେ PFIର ଦେଖିବା ଗୋଟେ ବଡ଼ କ୍ୟାମ୍ପେନ୍ କରାଯାଇଥିଲା, ତା ନାଁ ରଖାଯାଇଥିଲା ସେଭ୍ ଦ ରିପବ୍ଲିକ। ପାଖାପାଖି January 26 August 15, 2022 ପର୍ଯ୍ୟନ୍ତ ଏ ପ୍ରକାର ଗୋଟେ କ୍ୟାମ୍ପେନ୍ ଦେଶ ଯାକ ପ୍ୟାନ୍ ଇଣ୍ଡିଆ ଏ କ୍ୟାମ୍ପେନ୍ କରାଯାଇଥିଲା। ଲକ୍ଷ୍ୟ ହେଉଛି ସେ ଯେଉଁ ଆମର ରିପବ୍ଲିକ ଅର୍ଥାତ ଯେଉଁ ଆମର ସାଧାରଣତନ୍ତ୍ରକୁ ବଞ୍ଚାଇବାର ପ୍ରୟାସ, ଏ ପ୍ରକାର କାହିଁକି ଗୋଟେ ଉଦ୍ୟମ କରାଗଲା ଏ ପ୍ରଶ୍ନ ନେଇ ମୁଁ ଫେରିବି। କର୍ଣ୍ଣେଲ ବିଶ୍ୱମ୍ବର ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ଦାସ, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ପଦକ୍ଷେପ ଏବଂ ଗୋଟେ ବଡ଼ ଇଣ୍ଟରନାଲ ଥ୍ରେଟେନ୍ ଗୋଟେ ବିପଦ ଆମେ PFI ପାଖରୁ ପାଇଲେ ବୋଲିକି ଆଜି NIA ପଦକ୍ଷେପ ନେଇଛି, NIA ପଦକ୍ଷେପ ଆମେ କ'ଣ ସମ୍ପୂର୍ଣ୍ଣ ଭାବେ ବେସ୍ଲେସ୍ କହିପାରିବା କି? ଯେଉଁ ପ୍ରକାର ଅଭିଯୋଗ ଆସୁଛି ଯେ ଗୋଟେ ଏଇଟା ଭେଣ୍ଡେଟା, BJP ଭେଣ୍ଡେଟା, ତେଣୁ ଏଇଟାକୁ କେଉଁ ଆଧାରରେ ଆମେ ଦେଖିପାରିବା? କର୍ଣ୍ଣେଲ ଦାସ ଦେଖନ୍ତୁ, ଅଭିଯୋଗଟା ହିଁ ଅଭିଯୋଗ ହିଁ ରହିଲା, ଆକ୍ୟୁଜେସନ୍ ରାଇଟ୍। ଇଏ ଆକ୍ୟୁଜେସନ୍କୁ ନେଇକରି ଅଭିଯୋଗକୁ ନେଇକରି ରେଡ୍ କରୁଛନ୍ତି, ଆରେଷ୍ଟ କରୁଛନ୍ତି, ଆଉ ଏ ଅଭିଯୋଗଟା କେତେ ଦୂର ସତ୍ୟ, ଆଦେହରେ କେତେଟା ଆର ଫାଉଣ୍ଡେସନ ଅଭିଯୋଗର କେତେ ଦମଦାର ନା, ସେଇଟା ତ ବହୁତ ଦିନ ପରେ ବାହାରିବ, ଟ୍ରାଏଲ ହେବ, 5 ବର୍ଷ, 7 ବର୍ଷ, 10 ବର୍ଷ ଲାଗିବ, ତାପରେ ଜଣାପଡ଼ିବ କି ଏ ଅଭିଯୋଗଟା ଠିକ୍ ଥିଲା କି ନଥିଲା। ମୋତେ କୁହନ୍ତୁ, ଇଏ ଯେଉଁ ଆଜି ହେଲା ୟା କାଲି ରାତିଠୁ ଚାଲିଛି, ୟା ପୂର୍ବରୁ NIA ଏ ଯେଉଁ PFI ଦିଆ ଯେମିତି ସାର୍ କହିଲେ PDF, ୟା ବିଷୟରେ କେତେ ଲୋକ ଜାଣିଥିଲେ? ମୋତେ ଲାଗୁନି କି ଇଏ ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ୍, ଇଏ ଗୋଟେ ଅର୍ଗାନାଇଜେସନ୍ ଯିଏ ଟେରର ଫଣ୍ଡିଂ କରିଆସୁଛି ଗଲା କେତେ ବର୍ଷ ଧରିକିରି, ସେ ବିଷୟରେ ମୋତେ ଲାଗୁନି କି ବହୁତ ଲୋକ ଏ ବିଷୟରେ ଜାଣିଥିଲେ କି ତାଙ୍କର ଇଏ ଅଲ୍ ଅଫ୍ ଏ ସଡ଼ନ୍ ଇଏ ଗୋଟେ ବାହାରିଲା କି 106 ଲୋକଙ୍କୁ 13-14 ଷ୍ଟେଟ୍ରୁ ଓଭରନାଇଟ୍ ରାତିରେ ଆରେଷ୍ଟ କରାହେଇଛି, ଆଉ ଆ ଭିତରୁ ଯେଉଁ ପାଖାପାଖି 45 ଜଣଙ୍କୁ ଆରେଷ୍ଟ କରାଯାଇଛି ସେଗୁଡ଼ାକ ବେସ୍ଡ ଅନ୍ କୌଣସି ନା କୌଣସି ଜାଗାରେ କିଛି FIR ଫାଇଲ୍ ହେଇଛି ଏବଂ ସେ FIR ଆଧାରରେ ଏ 106 ଭିତରୁ ଆଟଲିଷ୍ଟ 50% ଲୋକଙ୍କୁ ସେ ଉପରେ ଆରେଷ୍ଟ କରାହେଇଛି। ଆଣ୍ଡ FIR ଇଜ୍ ପ୍ରାଇମାରିଲି ଯେଉଁ ଆମର UAPA କହୁଛନ୍ତି ହେଲା, ସେ ଆକ୍ଟ UAPA ଅଣ୍ଡରରେ ତାଙ୍କୁ ଆରେଷ୍ଟ କରାହେଇଛି। ତ ଇଏ ଯେଉଁ ଅଭିଯୋଗ ଅଛି ଆମେ ତ ଜାଣିନେ, NIA ପାଖରେ ୟା ED ପାଖରେ କ'ଣ ତାଙ୍କ ପାଖରେ ତଥ୍ୟ ଅଛି ଏବଂ ସେଇଟା ତ ପଛେ ଜଣାପଡ଼ିବ, କିନ୍ତୁ ଆପଣ ଯେଉଁ ପଚାରିଲେ କି ଇଏ ସୋସିଆଲ ମିଡ଼ିଆରେ ଯେଉଁ କମେଣ୍ଟସ ଆସୁଛି ୟା ତାଙ୍କର ଯେଉଁ PR ଡିପାର୍ଟମେଣ୍ଟ ବୋଲି ଆପଣ କହିଲେ କି ସେମାନେ ଯେଉଁ ଦେଉଛନ୍ତି କମେଣ୍ଟ ଷ୍ଟେଟମେଣ୍ଟ ଦେଉଛନ୍ତି କି ଇଏ ଗୋଟେ ଭିଣ୍ଡିକ୍ଟିଭ୍ ଆକ୍ସନ୍ ଆଉ ଇଏ ଗୋଟେ ସପ୍ରେସିଭ୍ ଆକ୍ସନ୍ ଅଫ୍ ଏ ଫାସିଷ୍ଟ ଗଭର୍ଣ୍ଣମେଣ୍ଟ ବୋଲି ଯେଉଁ ସେମାନେ କହୁଛନ୍ତି, ରାଇଟ୍? ମୋ ହିସାବରେ ଆମ ସରକାରଙ୍କର ଯେଉଁ ଯେଉଁ ନୀତି ରହିଛି ସେଇଟାର ଗୋଟେ ପରସେପ୍ଟିଭ୍ ଭାଲ୍ୟୁ ଯେଉଁ ବାହାରିକି ଆସୁଛି ତା ପ୍ରତି ବି କିଛିଟା ଧ୍ୟାନ ଦେବା ଦରକାର। ଦେଖନ୍ତୁ, ଦେଶର ଇଣ୍ଟିଗ୍ରିଟି ସୋଭରେନିଟି ତା ସାଙ୍ଗରେ ତ କୌଣସି ପ୍ରକାରର ମାନେ ସଲାସୁତୁରା ନାହିଁ, ତା ଉପରେ କୌଣସି ପ୍ରକାରର ଅଣ୍ଡରଷ୍ଟାଣ୍ଡିଂ ୟା ଟଲରେନ୍ସ ନାହିଁ, ସେଇଟା ତ ତା ଉପରେ କିଛି ନୋ, ଦେର୍ ଇଜ୍ ନୋ ସେକେଣ୍ଡ ଓପିନିଅନ୍, ଓକେ। ବଟ୍
ଯେମିତି କଥାରେ ଅଛି କି ଜଷ୍ଟିସ୍ ସୁଡ଼୍ ବି ଡନ୍, ନଟ୍ ଓନ୍ଲି ସୁଡ଼୍ ବି ଡନ୍, ଇଟ୍ ସୁଡ଼୍ ଆପିୟର୍ ସୁଡ଼୍ ହାଭ୍ ବିନ୍ ଡନ୍। ତ ଯେଉଁ ଆମର ଯେଉଁ ପ୍ରୋସେସ୍ ଯେଉଁ ଚାଲିଛି, ଯେଉଁ ହିସାବରେ ଆମେ ଏଇ ଜିନିଷଟାକୁ ଆଗେଇ ନେଇ ଚାଲୁଛେ, ତା ଉପରେ ଧ୍ୟାନ ଦେବା ଦରକାର କି ଗୋଟେ ପରସେପ୍ସନ୍ ଯେଉଁ କ୍ରିଏସନ୍, ଗୋଟେ ନେଗେଟିଭ୍ ପରସେପ୍ସନ୍ ୟା ଓଲ୍ଟା ପରସେପ୍ସନ୍ କ୍ରିଏଟ୍ ନ ହଉ। ମୁଁ ଗୋଟେ ଆପଣଙ୍କୁ କହୁଛି, ଧରନ୍ତୁ କର୍ଣ୍ଣାଟକରେ ସକ୍ସେସିଭ୍ ଗଭର୍ଣ୍ଣମେଣ୍ଟସ୍ ଅଫ୍ ଡିଫରେଣ୍ଟ ପାର୍ଟିଜ୍, କଂଗ୍ରେସ ହଉ ୟା ବିଜେପି ହଉ, ନମ୍ବର ଅଫ୍ କେସେସ୍ ଦେ ହାଭ୍ ଡ୍ରପ୍ଡ। ରେଜିଷ୍ଟର କଲା ପରେ ୱେନ୍ ଦେ ୱର୍ ଇନ୍ ପାୱାର ସେମାନେ କେସେସ୍ ଡ୍ରପ୍ କରିଛନ୍ତି ପିଏଫ୍ଆଇ ଏଗେନ୍ଷ୍ଟରେ। ଆଜ୍ଞା, କାହିଁକି? ଆମର ନେତା ଯେତେବେଳେ ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକୁ ଚାଲିଯାଉଛନ୍ତି, ସେ ତାଙ୍କ ସ୍ୱର ବଦଳି ଦେଉଛନ୍ତି। ମୁଁ କହିବି, ଧରନ୍ତୁ ରୋଶନ ବେଗ କଂଗ୍ରେସରେ ଥିଲେ, ବିଜେପିରେ ଚାଲିଗଲେ। କଂଗ୍ରେସରେ ଥିଲେ ତ ବିଜେପି ବାଲା କହିଲେ କି ଇଏ ପିଏଫ୍ଆଇ ସାଙ୍ଗରେ ମିଶିଛି, ହେଲା, ସିଡିପି ସାଙ୍ଗରେ ମିଶିଛି, ଏଣେ ବିଜେପିକୁ ଚାଲିଗଲେ। ତ କଂଗ୍ରେସ ବାଲା ସିଏ କହିଲେ, ତ ଇଏ ଜିନିଷ କାହିଁକି ହେଉଛି? ଯେମିତି ସାର୍ ପ୍ରଥମ କଲେ, ଇଏ 93ରେ ଆର ମଞ୍ଜି ବୁଣା ହେଇଥିଲା, ହେଲା ନା? ଧରନ୍ତୁ 2006 2005ରେ ଫର୍ମାଲି ଏଇଟା ଗୋଟେ ଫର୍ମେସନ ହେଲା, ଠିକ ନା? ଦୁଇ ତିନିଟା ଇଏକୁ ମିଶେଇକିରି ଆମେ ଜାଣିଛୁ, ସେବେଠୁ ଜାଣିଛୁ। ଇଏ ଜିନିଷକୁ ଏପର୍ଯ୍ୟନ୍ତ ବଢ଼ିବାକୁ କାହିଁ ଦିଆହେଉଛି? ଆଣ୍ଡ ଓଭର ନାଇଟ୍ 13-15 ଷ୍ଟେଟରେ ଶହ ଶହ ଲୋକଙ୍କୁ ଆରେଷ୍ଟ କରାହଉଛି। ଇନିସିଆଲି ଆପଣ ଯଦି ସେ ଏଜେଣ୍ଡାକୁ ଦେଖିବେ, ଯେତେବେଳେ ପିଏଫ୍ଆଇ ର କଥା କୁହାଗଲା ଏବଂ ପିଏଫ୍ଆଇ ଗୋଟେ ସୋସିଆଲ ଅର୍ଗାନାଇଜେସନ ହିସାବରେ ସାମ୍ନାକୁ ଆସିଲା, ଯେଉଁମାନେ କି ଅବହେଳିତ ସମ୍ପ୍ରଦାୟ, ଅବହେଳିତ ଗୋଷ୍ଠୀ ଅଛନ୍ତି, ତାଙ୍କର ଏମ୍ପାୱାରମେଣ୍ଟ ର କଥା କହୁଥିଲା। ହଠାତ୍ ବର୍ତ୍ତମାନ ସେଭ୍ ଦ ରିପବ୍ଲିକ ଭଳି ବ୍ୟାନର କ୍ୟାମ୍ପେନ୍ କରିବା ଆରମ୍ଭ କରିଗଲା। ଆ ଭିତରେ ଆଉ ଗୋଟେ କଥା ଯଦି ଦେଖିବେ, ଯେଉଁଠି କେସ୍ଟା ଇନିସିଏଟ୍ ହେଇଛି ତେଲେଙ୍ଗାନାରେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏମାନେ ମାର୍ଶାଲ ଆର୍ଟ ଶିଖଉଥିଲେ, ତା ଭିତରେ କିଛି ଆତଙ୍କବାଦୀ କାର୍ଯ୍ୟକଳାପ ଚାଲୁଥିଲା, ଏ ପ୍ରକାର ଅଭିଯୋଗ ଆସିଲା। ଏଇ ଅଭିଯୋଗକୁ ଆଧାର କରିକି ଯେତେବେଳେ ଇନ୍ଭେଷ୍ଟିଗେସନ୍ ଆଗକୁ ଗଲା, କେସ୍ ଟ୍ରାନ୍ସଫର ହେଲା ଏନ୍ଆଇଏ ପର୍ଯ୍ୟନ୍ତ ଗଲା, ଏବଂ ତାକୁ ନେଇକି ଅଧିକ ଯେତେବେଳେ ତଦନ୍ତ କରାଗଲା, ଅନେକ କିଛି କଥା ସାମ୍ନାକୁ ଆସିଲା। ଏବଂ କିଛିଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ କିଛି ମାଦ୍ରାସା ଉପରେ ମଧ୍ୟ ନଜର ଆସିଥିଲା, ଯେ ସେଠି ବି କିଛି କାର୍ଯ୍ୟକଳାପ ଏଭଳି ଚାଲିଛି, ଏ ପ୍ରକାର ଅଭିଯୋଗ ଆସିଲା, ସର୍ଚ୍ଚ ଅପରେସନ୍ ମଧ୍ୟ ବହୁତ ଜାଗାରେ ହେଇଥିଲା। ତେଣୁ କେଉଁଠି ନା କେଉଁଠି ଗୋଟେ ମାନେ ଦେଶ, ଗୋଟେ ସମ୍ପ୍ରଦାୟ, ଗୋଟେ ଗୋଷ୍ଠୀ, ଏମାନଙ୍କର ଉନ୍ନତି ବିକାଶ ଇଏ ସାମ୍ନାରେ ଗୋଟେ ଚେହେରା ରହୁଛି, କିନ୍ତୁ ଭିତରେ ଆଉ ଗୋଟେ ଏଜେଣ୍ଡା କାମ କରୁଛି। ସେ ତ ନୁମାନ ଖାନ ଜୀ ଯଦି ଶୁଣିପାରୁଛନ୍ତି, ଏ ପ୍ରକାର ଦୋହରା ମାପଦଣ୍ଡରେ କାହିଁକି ଏ ପ୍ରକାର ଅଭିଯୋଗ ଆସୁଛି, କାହିଁକି ଏ ପ୍ରକାର କାର୍ଯ୍ୟକଳାପ ଚାଲୁଛି? ଦୋହରା ମାପଦଣ୍ଡ, ସାମ୍ନାରେ ଦେଖାଯାଉଛି ଗୋଟେ, ଭିତରେ ଚାଲୁଛି ଆଉ ଗୋଟେ। ଦେଖନ୍ତୁ, ଆଜି ଯେଉଁ ରେଡ୍ ହେଉଛି, ଗୋଟେ ପ୍ଲାନିଂ କରିକି ପୁରା ପିଏଫ୍ଆଇ ର ଏତେ ଠିକଣା ଉପରେ ଏତେ ଲୋକଙ୍କ ଉପରେ ରେଡ୍ ହେଉଛି, ତାପରେ କାରଣ କ'ଣ? କାରଣ ହେଉଛି, ଯଦି ଏତେ ବର୍ଷରୁ ଗୋଟିଏ ସଂଗଠନ ଚାଲିଛି ଏବଂ ସେ ଅର୍ଗାନାଇଜେସନ କେତେବେଳେ କେତେବେଳେ ସେ ତାର ଫଣ୍ଡିଂ ଅଲଗା ଦେଖାଯାଇଛି, ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ଅଛି ବୋଲି ପ୍ରମାଣ ମିଳିଛି, କେତେବେଳେ ସେ କ୍ରାଇମ୍ କରିଛି କିଛି କିଛି ଜାଗାରେ, ତେଣୁ ଯେତେବେଳେ ଯେଉଁ ଜାଗାରେ ଯେଉଁ ଲୋକଟି ତାର କ୍ରାଇମ୍ କରିଛି, ତା ପାଇଁ ଆକ୍ସନ ହେଇଛି, ଏଫ୍ଆଇଆର୍ ହେଇଛି, ତା ପାଇଁ କାମ ଚାଲିଛି, ଗଭର୍ଣ୍ଣମେଣ୍ଟ ଏଜେନ୍ସି ତା ପାଇଁ କାମ କରୁଛି, ଯେଉଁଟା ପୋଲିସ ଡିପାର୍ଟମେଣ୍ଟ ହାତକୁ ଆସୁଛି ପୋଲିସ ଡିପାର୍ଟମେଣ୍ଟ ତାର କାମ କରୁଛନ୍ତି, ଯେଉଁଟା ଇଣ୍ଟେଲିଜେନ୍ସ ହାତକୁ ଇଣ୍ଟେଲିଜେନ୍ସ ଗୋଇନ୍ଦା ସେ ତାଙ୍କର କାମ କରୁଛନ୍ତି, ତଥାପି ସଂଗଠନ ଚାଲିଛି, ଦେଶରେ ସଂଗଠନ ଚାଲିଛି। କିନ୍ତୁ କ'ଣ ହେଲା ଯେ ଆଜି ସେ ସଂଗଠନର ଆଇଡିଓଲୋଜି, ସେ ସଂଗଠନ ଆମ ଦେଶ ପାଇଁ ଖତରା ହେଇଗଲା, ଯେ ତାକୁ ପ୍ଲାନିଂ ଭାବରେ ଗୋଟେ ଇସ୍ୟୁ ତିଆରି କରିଗଲା, ଯେ ଯାହା ଉପରେ ଆମର ଡିବେଟ୍ ହଉଛି, ଗୋଟେ ତାକୁ ଆଟେମ୍ପ୍ଟ କରିକି ଗୋଟେ ନିଆଗଲା, ଆକ୍ସନ ନିଆଯାଉଛି, ଯେମିତି ଧରାଗଲା ଯେ ଇଏ ଗୋଟେ ଦେଶ ବିରୋଧୀ କାର୍ଯ୍ୟକଳାପ, ହଠାତ୍ କରିକି ତାକୁ କବ୍ଜା କରିବାର ଅଛି, ଏବେ ଜଣା ପଡିଲା, ଏବେ ତ କିଛି ଜଣା ହଠାତ୍ କିଛି ପଡି ନାହିଁ, ତା ସେ ତ ସଂଗଠନ ପ୍ରଥମରୁ ଅଛି, ସମୟ ସମୟରେ ବିଭିନ୍ନ ଜାଗାରେ ସେ କ୍ରାଇମ୍ କରୁଛି, ତାର ରିପୋର୍ଟ ଆପଣଙ୍କ ପାଖରେ ଅଛି, ତେଣୁ ଏବଂ ସରକାର ବଦଳି ଗଲେ କଣ ଆମର ଏଜେନ୍ସି ବଦଳି ଯାଉଛି? ସେଇ ମେସିନାରୀ ରହୁଛନ୍ତି, ସେଇ ଆମର ଏଜେନ୍ସି ରହୁଛି, ଏନ୍ଆଇଏ ରହିଛି, ସେଇ ଆପଣଙ୍କ ଯେତେ ପୋଲିସ ଡିପାର୍ଟମେଣ୍ଟ ରହିଛି, ସମସ୍ତେ ସେୟା ରହିଛନ୍ତି, ସେଇ ଅଫିସର ରହିଛନ୍ତି, କଣ ସରକାର ବଦଳି କଣ କଣ ଅଫିସର ମାନେ ବଦଳି ଯାଉଛନ୍ତି, ଆମର ସଂସ୍ଥା ବଦଳି ଯାଉଛି। ତେଣୁ କଥା ହଉଛି ଯେ ଏଇ ସଂସ୍ଥା ଥିଲେ ଏଇ ସଂଗଠନ ଚାଲିଥିଲା, ହଠାତ୍ କରିକି ଆପଣଙ୍କର ଇଣ୍ଡିକେସନ ସେଇ ଆଡକୁ କି ଯେ ଯୋଉ କଥା ଚର୍ଚ୍ଚା ହଉଛି, ବିଜେପି ଭେଣ୍ଡେଟା ସେଇ ଆଡକୁ ଇଣ୍ଡିକେସନ ଆପଣଙ୍କର ରହୁଛି କି? ନା, ନିଶ୍ଚୟ ଦେଖନ୍ତୁ, ଆଜି ଆମେ ଗୋଟେ ଦେଖିବାକୁ ପାଉଛୁ ୱାନ୍ ଆଫ୍ଟର ଆନଦର। ଆଚ୍ଛା,
गोटे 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 ना गोटे गोटे धार्मिक इश्यू चलछि बुझिपारे न्यूज चैनल रे कुछ ना कौन से गोटे धार्मिक इश्यू चलछि अगेंस्ट मुस्लिम वेदर इट इज अ मुस्लिम मुसलमान ऑर्गेनाइजेशन हो ओके ठीक ओम प्रकाश ठीक है आपर आपनकर रिएक्शन मु चाहू छी जो अड़कु इंडिकेशन करू छथि नुमान खान जी जे गोटे पॉलिटिकल गोल अचीव करबा को गोटे पॉलिटिकल लक्ष्य बा गोटे राजनीतिक लक्ष्य साधन करबा को निर्दिष्ट संप्रदाय को टारगेट करा जाउ छी नाही आपण देखंतु जेतेले पॉपुलर फ्रंट ऑफ इंडिया तयारी हला तांकर सेतेबेले उद्देश्य थला जस्टिस टू इस्लामिक संदेह नाही आपण जदि पूरा ट्रैक देखिबे अच्छा আজি আজি যে ট্রাক আপনার দেখবে সারা দেশের যে চালছি বিগত দি তিন বর্ষ ভিতরে সেতরে আপনার কেহি বি লোক জানার কথা জানিপারিবে नुमान खान जी जो प्रकार इंगित दौंस जो पर संकेत दौंस तर्जमा करेंगे नुमान जी आपण शुणंतु जे पर्यंत पीएफआई कहुथला इस्लाम मानकर बा मुस्लिम मानकर जस्टिस एनसियोर हो से पर्यंत ठीक थिला जे पर्यंत तांकर फ्रीडम कथा कहुथला जे पर्यंत तांकर रिजर्वेशन कहुथला जे पर्यंत तांकर माइनॉरिटी हिसाब से जहाँ दरकार गोटे राष्ट्र रे रहिया पई से पर्यंत पीएफआई ठीक थला जेतेबेले सीए नेशनल डेवलपमेंट फ्रंट रु बाहरिकिरी सिमी सहित सिमीर आइडियोलोजी स्टूडेंट इस्लामिक मूवमेंट ऑफ इंडिया सहित टाइअप है एवं सी इंडियन मुजाहिदीन रो अफिलेशन नहीं एवं टेररिस्ट फंडिंग रे से पैसा लगोची आंटी सी ए डबल ए जोटा कहते एग्नेस्ट करुची जोटा सिटीजनशिप अमेंडमेंट आक्ट को ताकू विरोध करुची पॉपुलेशन लॉ को विरोध करुची आर्टिकल 370 के विरोध करुची दैट इज द एजेंडा सेव रिपब्लिक दैट इज द एजेंडा तीनी तला को मध्यम विरोध करुची एठी पर एठी व्यक्ति नुहे आपण कोनोसी आमे हिंदू आमे भारतीय आमे कोनोसी रिलीजन नुहे आमे हेलु भारतीय वी द सन ऑफ द इंडियंस आमे मदरलैंड भारतर संतान कोनोसी जाति प्रति आमर नाही सबु जाति प्रति आमर सम्मान रहिजी किंतु भारतर रहिबा कोले राष्ट्रनीति प्रणयन करियाक पडिवो भारतर भारत माता को पूजा करियाक पडिवो आपण जो जाति होंतुना काई कि आपण आपणकर पर्व पर्वाणी रे आमे जाउचु एवं इस्लाम गोटे विराट विराट संत गोटे विराट संत संप्रदाय हिंदू जेमती इस्लामिक मध्य सेमती किंतु आइडियोलोजी माने जो चेंज करुंत कथा आउची राष्ट्र रे रहिबा को हेले राष्ट्रवाद रो कथा कहिया को पड़ो राष्ट्र रे रहिबा को हेले राष्ट्र रो हित चिंता करिया को पड़ो ता कथा हम कहउची हो ठीक अछि आपण कोंतु रोंतु रोंतु मो से कथा कहउची जो कथा आपण कहले जे जते जाय से लॉ थिला जेतेबेले से मुस्लिम रो अधिकार ऊपर कथा कहउथला ठीक थिला किंतु वर्तमान से तीन तलाक ऊपर विरोध करुची वर्तमान से जो जो कथा आपण कहिगले से एको कथा होची एगुडाक केवल पीएफआई करूनी एगुडाक हमर पॉलिटिकल पार्टी माने भी एसो किसु उठौचंती पार्लियामेंट रे ऊपर डिबेट होची न्यूज चैनल रे डिबेट होची आपण खाली पीएफआई जो ई काम करुची से तो नुए गोटे कथा टी आप स्पष्ट भाव चाहूँगी नुमान खान जी पीएफआई पीएफआई स्टैंड प्रकृत आज एनजीओ आम देखू आज पॉलिटिकल पार्टी आम देखू आज मानते रिलीजियस पार्टी आम देखू कौ हिसाब से देखू संख्यालघु गोष्ठी उन्नति विकास सशक्तिकरण काम करुचु गोटे पताका दरकार पताकार चिन्ह दरकार गोटे ब्रांड दरकार गोटे संगठन दरकार जो माने कि लगातार भाव सारा देश में निजर मुवमेंट जारी रखिबे एवं कैंपेन करिबे सेव रिपब्लिक आगे कैंपेन को आपण कोट अनकोट जदि करिबे सेव रिपब्लिक कोठी आपणकर जनतंत्र विपद रे पड़गला जे पीएफआई आसीगला सेफ रिपब्लिक भली कैंपेन को चलेबा पाई ए प्रकार एजेंडा को मध्य आमे बुझुचु एथरे आदौ दिमत नाही मु टिके आपणकु मध्य अटकौची फेरुची ए प्रसंग नै कि से त संजीव मारिक मु आपणकर प्रतिक्रिया चाहूची ए उपरे जे जो मूवमेंट र अग्रेशन को आमे बुझुचु जो मूवमेंट र एजेंडा को आमे बुझुचु सेइटा जदि ठीक बाटरे जाउ थांता हुए तो किछि भूल भटका नथिला कोठी ना कोठी टिके संकेत भूल आसीरा जहाँ को नहीं कि नेशनल इन्वेस्टिगेशन एजेंसी तार पदक्षेप नेला वर्तमान पर्यंत किछिटा स्पष्टता आसी आगु को आउरी स्पष्टता आसीबो
ଦେଖନ୍ତୁ କିଛି ସ୍ପଷ୍ଟ କିଛି ସ୍ପଷ୍ଟ ଦେଇନାହାନ୍ତି, ଗୋଟେ କହୁଛନ୍ତି ଏମାନେ ଆତଙ୍କୀ ଆତଙ୍କବାଦୀ ସାଙ୍ଗେ ତାର ସଂଲିପ୍ତ ଅଛି, କିନ୍ତୁ ଏ ପ୍ରକାର କିଛି ସ୍ପେସିଫିକ୍ କିଛି ଆଲିଗେସନ୍ ନାହିଁ। ଏମାନର ଯିଏ ଯାହା କହିଲେ, ଏମାନେ ଗୋଟେ ସଂସ୍ଥା, ତାହାର ଉଦ୍ଦେଶ୍ୟ ଥିଲା ଯିଏ ଥିଲା କି ସାମାଜିକ ନ୍ୟାୟ ଦେବ, ଡେମୋକ୍ରାଟିକ୍ ରାଇଟ୍ସକୁ ବଞ୍ଚାଇବ, ଆଉ ସମ୍ବିଧାନ ସମସ୍ତ ସୁରକ୍ଷା, ବିଶେଷ କରି ଦଲିତ ଟ୍ରାଇବାଲ ଅର୍ ମୁସଲିମ ପାଇଁ ଏଇଟା ଅଛି। ତାପରେ ମୁସଲିମ ଲ ପାଇଁ ବି ସେମାନେ ପର୍ସନାଲ ଲ ପାଇଁ ବି ଲଢ଼ୁଥିଲେ, ଏଇଟା ହେଲା। ଆଉ ଅନ୍ୟ ପ୍ରକାର ପରନ୍ତୁ ସେମାନେ କେଉଁଠୁ କହନ୍ତି କି ଏକ୍ସଟ୍ରିମିଷ୍ଟ ମାନେ ଆତଙ୍କବାଦୀ ସଂସ୍ଥା ସାଙ୍ଗେ କେଉଁଠି ଲିଙ୍କ ଅଛି, ଏଇଟା ବର୍ତ୍ତମାନ ସୁଦ୍ଧା ମାନେ ସ୍ପଷ୍ଟ ନାହିଁ। କେରଲା ବି 2010ରେ କେରଲା ପୁଲିସ ତାକୁ ରେଡ୍ କରିଥିଲା, ସେମାନେ ରେଡ୍ 2010 ଜୁଲାଇ ଯେଉଁ କହିଲେ କି ସେମାନଙ୍କୁ ମିଳିଛି ତାଲିବାନ ଅର୍ ଅଲକାଏଦା ସାଙ୍ଗେ ତାର ସମ୍ପୃକ୍ତ ରହିଛି, ସେ କିଛି ପ୍ରମାଣ ମିଳିଛି। ପରନ୍ତୁ ସେଇ ପୁଲିସ ସେପ୍ଟେମ୍ବର ମାସରେ ହାଇକୋର୍ଟରେ କଲା କି ଠିକ ଅଛି ପ୍ରସ୍ତୁତ ଦିଅ, ସବୁତ ଦିଅ, ହାଇକୋର୍ଟ ତାକୁ କୌଣସି ପ୍ରକାର ପ୍ରମାଣ ଦେଇପାରିଲେନି। ହାଇକୋର୍ଟରେ କେରଳ ପୁଲିସ କହିଲା କି ଏମାନେ ବିରୁଦ୍ଧରେ କିଛି ପ୍ରମାଣ ମିଳି ନାହିଁ। ତ ଏ ପ୍ରକାରର ଗୋଟେ ଆଶଙ୍କା କରାଯାଉଛି, ଆଶଙ୍କାରେ ଆପଣ ଗୋଟେ ସଂସ୍ଥାକୁ କହିବେ କି ସେ ଆତଙ୍କବାଦୀ ଗତିବିଧି କ'ଣଟା କହୁନାହାନ୍ତି, କେଉଁଟା ଗତିବିଧି 370 ବିରୁଦ୍ଧରେ ବିରୋଧ କଲା କ'ଣଟା ଆତଙ୍କୀ ହେଇଗଲା, ଏଟା ଗୋଟେ ଆଇନ ଗୋଟେ କରୁଛି, ସେ ଗୋଟେ ଲୋକ ବିରୋଧ କରୁଛି, ସବୁ ଜାଗା ବିରୋଧ ହେଉଛି, ସିଟିଜେନସିପ୍ ଆକ୍ଟ ବିରୁଦ୍ଧରେ ବି ବହୁତ ଜାଗା ବିରୋଧ ହେଉଛି, ସେଟା ଆତଙ୍କୀ କେମିତି କହିବ। ପରନ୍ତୁ ଗୋଟେ ଜିନିଷ ଅଛି, ୟାର ଯେ ଗତିବିଧି ଅଛି, ୟାର ଯେ କାର୍ଯ୍ୟକ୍ଷେତ୍ରରେ ଅଛି, ସେ ହିଂସାରେ ନିଶ୍ଚୟ ବିଶ୍ୱାସ କରୁଛନ୍ତି, କାହିଁକି ହିଂସା ସେ ବହୁତ ଗୁଡ଼ିକ ହିଂସାକୁ ପରିଣାମ ଦେଇଛନ୍ତି। ବାଙ୍ଗାଲୋରରେ ଅଛି, ଶିମୋଗା କାଣ୍ଡ ହେଇଛି, ପୂଜା କାଣ୍ଡ ହେଇଛି, ଗୋଟେ ପ୍ରଫେସର ହାତ କାଟିଦେଲା, ତାପରେ 7-8 ଆର୍ଏସ୍ଏସ୍ ସ୍ପେସିଫିକ କିଛି ଆଧାର ନାହିଁ। ଏଟା ଯେ କହୁଛି ଆତଙ୍କୀ କୋଉଟା, କୋଉ ଆତଙ୍କୀ, ଗୋଟେ ଆତଙ୍କୀ ନକ୍ସଲ ମାନ ଥିଲା, ଆତଙ୍କୀ ଘଟଣା ଥିଲା, କେତେ ଗୁଡିକ ସିମି ସିମିର ତ ଯେ ଜେନେରାଲ ସେକ୍ରେଟରୀ ଥିଲା, ସେ ତ ବର୍ତ୍ତମାନ ୟାର ଚେୟାରମ୍ୟାନ ଅଛି। କିନ୍ତୁ ସାର୍ ଏକ୍ଜାକ୍ଟଲି ଆପଣ ଯୋଉ କଥା କହିଲେ କି ସ୍ପେସିଫିକ ଆଲିଗେସନ ନାହିଁ, ଗୋଟେ କ୍ଲାରିଟି ନାହିଁ, ଜଏନ କରିଛନ୍ତି ଇଏ ତାର ଇନଭେଷ୍ଟିଗେସନ କୁ ଆଗକୁ ନେଇଛି, କିଛି ତ ସସ୍ପିସିୟସ ଅଛି ଯାହାକୁ ନେଇକି ଏ ପ୍ରକାର ଆଲିଗେସନ କରାଯାଇଛି, ଏ ପ୍ରକାର ପଦକ୍ଷେପ ନିଆଯାଇଛି। ସାର୍ ମୁଁ ବେଶୀ ସମୟ ନାହିଁ, ତେଣୁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ। କର୍ଣ୍ଣେଲ ବିଶ୍ୱମ୍ବର ଦାସ, ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଆଇଏ ର ଏଇ ଯୋଉ ପଦକ୍ଷେପ ଯାଇଛି, ଯୋଉ କଥା ସୁଧା ସଞ୍ଜୀବ ମାରି କହୁଛନ୍ତି ଯେ ଏକ୍ଜାକ୍ଟଲି କିଛି ସ୍ପେସିଫିକ ଆଲିଗେସନ, କିଛି ସ୍ପେସିଫିକ ବେସ୍ ମିଳି ନାହିଁ, କିନ୍ତୁ ଇନଭେଷ୍ଟିଗେସନ ରେ ହୁଏତ ସାମ୍ନାକୁ ଆସିପାରେ, କିଛି ତ ସସ୍ପିସିୟସ ଥିବ। ସେଇ କଥା କହୁଛି ସାର୍, ମାରିକ ସାର୍ କହିଲେ କେରଳ ହାଇକୋର୍ଟରେ ଆଲିଗେସନ ଯାହା ଥିଲା, ଯେତେବେଳେ ହାଇକୋର୍ଟ ପ୍ରୁଫ ମାଗିଲା, ରାଇଟ, ତାଙ୍କ ପାଖରେ କିଛି ଇନଭେଷ୍ଟିଗେସନ ଏଜେନ୍ସି ଦେଇପାରିଲେନି। ସିମିଲାରଲି କହୁଛି, ଗୋଟେ ଷ୍ଟାଟିଷ୍ଟିକ୍ସ କହୁଛି, ସିନ୍ସ 2007 2007ରୁ ନେଇକରି PFI ଏଗେନ୍ଷ୍ଟରେ 310 କେସ୍ ଫାଇଲ୍ ହେଇଛି, ଇନ୍ ଓନ୍ଲି 5 କେସେସ୍ ଦେ ହାଭ୍ ବିନ୍ କନ୍ଭିକ୍ଟେଡ୍। ଠିକ୍ ଅଛି ସାର୍, ଇଏ ଷ୍ଟାଟିଷ୍ଟିକ୍ସ କହୁଛି, ଆଇ ଡୋଣ୍ଟ ନୋ ହାଉ ଫାର୍। ମୁଁ ଯେଉଁ କଥା କହିଲି, ଯେଉଁ ଗୋଟେ ପରସେପ୍ସନ୍ କ୍ରିଏସନ୍ ହେଉଛି ଦେଶରେ, ଠିକ୍ ଅଛି ନା, ଆପଣ ଗୋଟେ ପଟେ ହାଦ୍ରାସ ଇସ୍ୟୁରେ ତାଙ୍କର ଜର୍ନାଲିଷ୍ଟ ଗଲା ତାକୁ କଭର କରିବା ପାଇଁକା ଆପଣ ତାକୁ ଆରେଷ୍ଟ କଲେ, ବେଲ୍ ଅପୋଜ୍ କଲେ, ଆଉ ଗୋଟେ ପଟେ ଆଉ ଗୋଟେ ରେପିଷ୍ଟର 11 ଜଣ କନ୍ଭିକ୍ସକୁ ଆପଣ ଆଜାଦି ଦିନ ଫ୍ରି କରିଦେଲେ, ହେଲା ନା ସାର୍। ଏ ଜିନିଷଟାର ବାଲାନ୍ସ ୟା ଉପରେ ସରକାର କ'ଣ କହୁଛନ୍ତି, ଆମେ କହିଲେ କି ଟେରର ଫଣ୍ଡିଂ କରୁଛ ତ ଇଡି ପଛରେ ପଡ଼ିଗଲା, ହେଲା ନା ସାର୍, କିନ୍ତୁ ପଲିଟିକାଲ ପାର୍ଟିକୁ ଫଣ୍ଡିଂ ହେଉଛି ସେଇଟା ସିକ୍ରେଟିଭ ରହିଲା, ଆପଣ ଆର୍ଟିଆଇ ରେ ବି ମାଗି ପାରିବେନି କୋଉ ପାର୍ଟିକୁ କେତେ ପଇସା କିଏ ଦେଲା ବୋଲିକା, ହେଲା ନା ସାର୍। ତ ଟ୍ରାନ୍ସପାରେନ୍ସି ଅନେଷ୍ଟି ଏ ଦୁଇଟା ଜିନିଷର ମତେ ଲାଗୁଛି କୋଉଠୁ ନା କୋଉଠି କିଛି କମି ଅଛି ବୋଲି। ଆପଣ ବୁଲଡୋଜର ଆକ୍ଟ କରେ ମଦ୍ରାସା, ସୋ ଏ ଯୋଉ ଟ୍ରାନ୍ସପାରେନ୍ସି ଅନେଷ୍ଟି ଏ ଜିନିଷକୁ ନେଇକି ଯୋଉ ପରସେପ୍ସନ ବ୍ୟାଟଲ କ୍ରିଏଟ ହେଉଛି ଲୋକଙ୍କ ଭିତରେ, ଯୋଉ ଧାରଣା କରେ ତା ପ୍ରତି ଧ୍ୟାନ ଦେବା ଦରକାର ସରକାରଙ୍କର। ଓକେ, ନୁମାନ ଖାନ ଜୀ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯୋଉ ଆଧାରରେ ଇଣ୍ଡିକେଟ କରୁଥିଲେ, ପ୍ରକୃତରେ ସେମିତି କିଛି ଯଦି ବି ତଥ୍ୟ ରହିଛି, ତା ପାଇଁ ମଧ୍ୟ ଗୋଟେ ଆମର ପାଖରେ ଫୋରମ ରହିଛି, ଆମେ ଦେଶର ନ୍ୟାୟାଳୟ ରହିଛି ଯୋଉଠି ମଧ୍ୟ ନ୍ୟାୟ ମିଳିପାରିବ। ଅନ୍ୟପଟେ ଯେଉଁଭଳି ପ୍ରୋଟେଷ୍ଟ ଚାଲିଛି, ହଡ଼ତାଲ, ଭାରତ ବନ୍ଦ ଏବଂ ହିଂସ୍ରକ ଆଚରଣ, ତାକୁ ମଧ୍ୟ ଗ୍ରହଣ କରାଯାଇ ନପାରେ, ହୁଏତ ଆପଣଙ୍କ ମାନେ ଯେଉଁ ସଂଗଠନ କ୍ଷମା କରିବେ, ଯେଉଁ PFI ସଂଗଠନ ରହିଛି, ତା ଉପରେ ମଧ୍ୟ ଗୋଟେ ପ୍ରକାର ପାଲଟା ଆକ୍ରମଣ ହେଇଯାଇପାରେ।
ଦେଖନ୍ତୁ ବର୍ତ୍ତମାନ କଥା ହଉଛି ଯେ ଇଏ ସବୁ ଚାଲିଛି ଏମିତି ଭାବରେ ପିଏଫ୍ଆଇ କରୁଛି, କିନ୍ତୁ ଯେତେ ବର୍ତ୍ତମାନ ହାଇକୋର୍ଟରେ ଯେଉଁ ଯେଉଁ କେସ୍ ହଉଛି ସେ କେସ୍ରେ ବି ହାଇକୋର୍ଟ ତାକୁ ଇଏ କରିଛନ୍ତି ଯେ ସେମିତି କିଛି ପ୍ରମାଣ ନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ଏନ୍ଆଇଏର ଧରିବାର କିଛି ସଠିକ୍ ଗ୍ରାଉଣ୍ଡ ନାହିଁ ଯେ ଏମିତି ଟାଇପ୍ର ଏଲିଗେସନ୍ ମାଦ୍ରାସା ଉପରେ ଦିଆଯାଇଛି, ଯେ ମାଦ୍ରାସା ବି ଯେ ତା ଉପରେ ପ୍ରଶ୍ନ ଉଠିଛି ଯେ ମାଦ୍ରାସା ବି ଆତଙ୍କବାଦୀ ପାଠ ପଢା ହଉଛି, ତାର ଆଇଡିଓଲୋଜି ଆତଙ୍କବାଦୀର ଆଇଡିଓଲୋଜି ଅଛି, ତେଣୁ ଦ୍ୟାଟ୍ ଟାଇପ୍ ଅଫ୍ ଥିଙ୍ଗ୍ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ୍ଲିୟର କରିପାରିବ ଯେ କୋଉ ଆଇଡିଓଲୋଜିଟା ଆତଙ୍କବାଦୀ ଆଇଡିଓଲୋଜି। ଓକେ ରାଇଟ୍, ଗୋଟେ ଗୋଟେ ରଙ୍ଗ ପରସେପ୍ସନ୍ ତିଆରି ନ ହଉ, ଗୋଟେ ଭୁଲ ଧାରଣା ଅନ୍ତତଃ ତିଆରି ନ ହଉ, ଯାହା ଅଭିଯୋଗ ଆସୁଛି ତାର ଗୋଟେ ପୁକ୍ତା ଗୋଟେ ଦୃଢ ଆଧାର ଗୋଟେ ସବୁତ ବା ଗୋଟେ ପ୍ରମାଣ ସାମ୍ନାକୁ ଆସିବା ଦରକାର। ଓମ୍ ପ୍ରକାଶ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ଚାହୁଁଛି। ନାଇଁ ଦେଖନ୍ତୁ, ଆପଣ ଯେଉଁ କହିଲେ କେରଳ ହାଇକୋର୍ଟ କଥା, କେରଳ ହାଇକୋର୍ଟରେ ଯାହା ହେଲା ସେଥିରେ ସେ ଆକ୍ୟୁଟାଲ ହେଇଛନ୍ତି ଏବଂ ନିର୍ଦ୍ଦୋଷ ହେଇଛନ୍ତି, ତାପରେ ସେ ଆକ୍ଟିଭିଟିଜ ଗୁଡ଼ା ଇମ୍ପୋଜ୍ ହେଉଛି। ଆଲିଗେସନ୍ ହାଜ୍ ମେଡ୍ ଏଗ୍ନେଷ୍ଟ ପିଏଫ୍ଆଇ ପ୍ରମାଣିତ ନିଶ୍ଚିତ ହବ, ପ୍ରମାଣ କରିବା ପାଇଁ କୋର୍ଟ ଅଫ୍ ଲ ଅଛି, ଆଲିଗେସନ୍ କରିବା ପାଇଁ ପୋଲିସ ଅଛି ବା ଗୁଇନ୍ଦା ଅଛି ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅଛି। ବିନା ଆଧାରରେ ଏଠି ମାରିକ ଜୀ ଅଛନ୍ତି, ସେ କହିବେ କି ବିନା ଆଧାରରେ ପୋଲିସ ଏମିତି କରେ କି ସମ୍ଭବ କରେ କି? ସେମାନଙ୍କର ପାଖରେ କିଛି ପ୍ରାଇମା ଫେସି ଆଲିଗେସନ୍ ହାଜ୍ ମେଡ୍ ଏଗ୍ନେଷ୍ଟ ଦ ପିଏଫ୍ଆଇ, ତେଣୁ ସେମାନେ ଯାଇଛନ୍ତି। ଯଦି ସେମାନଙ୍କ ଏଗ୍ନେଷ୍ଟରେ ଏଭଳି ସଙ୍ଗୀନ ଅଭିଯୋଗ ନଥିବ ତାହେଲେ ସେମାନେ କୋର୍ଟ ଅଫ୍ ଲରେ ଏମାନେ ଚାର୍ଜ ଫ୍ରେମ୍ କରିପାରିବେନି, ସେମାନେ ଆକ୍ୟୁଟାଲ ହେବେ, ସେମାନେ ସୁନାପିଲା ହେଇକି ରହିବେ ଏବଂ ରାଷ୍ଟ୍ରବାଦ କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡିବ। ଯୋଉ ପ୍ରକାର ଇନଭେଷ୍ଟିଗେସନ ହେଇଛି ସାର୍, ପ୍ଲିଜ୍ ଉପରେ ଗୋଟେ ମିନିଟ୍ କହିପାରିବେ ପ୍ଲିଜ୍? ସାର୍ ପ୍ଲିଜ୍ ସାର୍ ଦେଖନ୍ତୁ, ଏ ଯୋଉ ଏନ୍ଆଇଏ ୟା ଇଡି ଯୋଉ ରେଡ୍ରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ଆମେ ଯୋଉ କହୁଛୁ କି ଠିକ୍ ଅଛି କୋର୍ଟ ଅଫ୍ ଲ ଦେଖିବ କ'ଣ ହବ, ମାନେ ଆଲିଗେସନ୍ଟା ଏଷ୍ଟାବ୍ଲିଶ୍ ହେଉଛି ନ ହେଉଛି, ବଟ୍ ଇଏ ଯୋଉ ଦୁଇଟା ସଂସ୍ଥା ହେଲେ ଇଡି ହେଲେ ଏନ୍ଆଇଏ ହେଲେ ଆଉ ଯୋଉ ପିଏମ୍ଏଲ୍ଏ ଆକ୍ଟ ଉପରେ ଇଡି ଯୋଉ ଏମାନଙ୍କୁ ଆରେଷ୍ଟ କରୁଛି ମାନେ କରିବ କରିସାରିଲାଣି, ଦ୍ୟାଟ୍ ଇଜ୍ ଦ ପ୍ଲାନ୍ ନା ସାର୍? ଇଏ ଏତେ ଡ୍ରାକୋନିଆନ୍ ଆକ୍ଟ, ଇଏ ଆପଣ ଥରେ ଆଲିଗେସନ୍ ଆସିକି ଆରେଷ୍ଟ ହେଇଗଲା ପରେ ବେଲ୍ ତ ମିଳିବନି ଆପଣଙ୍କୁ, ଅଲ୍ଟିମେଟଲି ଆପଣଙ୍କର କନଭିକ୍ସନ୍ ହଉ କି ଆକ୍ୟୁଟାଲ ହଉ ଗୋଟେ ଲମ୍ବା ସମୟ ଯିବ, ଏହି ଆପଣ 4 ବର୍ଷ 5 ବର୍ଷ 6 ବର୍ଷ ଜେଲ୍ରେ ରହିବେ। କିନ୍ତୁ ଯୋଉ କଥା କୁହାଯାଉଛି ଯେ ପ୍ରାଇମାଫିସି ନଥାଏ, କିଛି ଗୋଟେ ଆଧାର ନଥାଏ, କିଛି ଗୋଟେ ସନ୍ଦେହ ନଥାଏ, କିଛି ଗୋଟେ ଗ୍ରାଉଣ୍ଡ ନଥାଏ, ଏ ପ୍ରକାର ପଦକ୍ଷେପ କ'ଣ ନିଆଯାଇପାରିବ? ନୋ ନୋ ନୋ, ପ୍ରାଇମାଫିସି ଆଧାର ଉପରେ ପଦକ୍ଷେପ ନିଆଯାଇପାରିବ, କିନ୍ତୁ ଇଏ ଯୋଉ ହିସାବରେ ପଦକ୍ଷେପ ନିଆ ହେଉଛି, ଧରନ୍ତୁ ଇଡି ହେଲା, ଆପଣ ପ୍ରାଇମାଫିସି ଆଧାରରେ ଇଡି ଗୋଟେ କେସ୍ ଫାଇଲ୍ କଲେ ଆଜି ଆପଣଙ୍କୁ, ଆଜି ଆପଣଙ୍କୁ ବେଲ୍ ମିଳିବନି, ଆପଣ ଗଲା ନେକ୍ସଟ 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଅନ୍ଦରରେ ପନିଶମେଣ୍ଟ ହେଇଗଲା, ପ୍ରାଇମାଫିସି ଆଧାରରେ ପନିଶମେଣ୍ଟ ହେଇଗଲା। ଓକେ, ତ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡିବ ନିଶ୍ଚିତ ଭାବେ ଯେ କୋଉ ପ୍ରକାର ପଦକ୍ଷେପ ନିଆଯାଉଛି, ତାର ପରିଣାମ କ'ଣ ଆସୁଛି, କେତେ ସତ କେତେ ମିଛ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି 9 PM ପ୍ରାଇମ୍ ଟାଇମ୍କୁ, ଏଇଠି ରଖୁଛୁ, ନମସ୍କାର।